ଏ ଭଉଣୀ ଟିକେ କହିବ କି କଟକରୁ କଲିକତା କେତେ ସମୟ ଲାଗିବ? ଗୋଟେ ମିନିଟ୍। ଗୋଟିଏ ମିନିଟ୍? ଗୋଟେ ମିନିଟରେ କଟକରୁ କଲିକତା? ନା ମୁଁ ପୂର୍ବରୁ ଥରେ ଯାଇଥିଲି, ପୁରା ଦିନ ଲାଗି ଯାଇଥିଲା। ଆଉ ଓଡିଶାରେ କଣ ବୁଲେଟ ଟ୍ରେନ ଚାଲୁ ହେଇଗଲା କି? ବୋଧୁ ମୁଁ କହିଲି ଗୋଟେ ମିନିଟ ର, ମୁଁ ଦେଖିକି କହୁଛି। ଓ ଏମିତି କି? ପୁରା ଖୋଲିକି କହିବ ନା, ଅଧା ପେଟରେ ରଖିଲେ ଆମେ କେମିତି ଜାଣିବୁ? ହଉ ହଉ ଟିକେ ଦେଖିକି କହିଲ। 6 ଘଣ୍ଟା ଲାଗିବ ସାର୍। 6 ଘଣ୍ଟା? ପୁରା 6 ଘଣ୍ଟା? କିଛି କମ ହେଇପାରିବନି? ଦେଖ ଟିକେ ଗୋଟିଏ 2 ଘଣ୍ଟା କମ ହେଇପାରିବ ତ? ଆମେ ରେଗୁଲାର ପାସେଞ୍ଜର ଯେ। ତାଠୁ ଆଉ କମ ହବନି? ହଉ ହଉ ଛାଡ। 3ଟା ଟିକେଟ ଦେବ ତ? ଗୋଟେ ମୋର, ତମ ୱାଇଫର, ଗୋଟେ ଲୁଲୁର। ନିଅ ଏ ଫର୍ମ ଭରି ଦିଅ, ତାପରେ ଟିକେଟ ମିଳିବ। ହଉ ଦଉନା, ମୁଁ ଭରି ଦଉଛି ସାଙ୍ଗେ ସାଙ୍ଗେ। ନିଅ ଫର୍ମଟା ଭରିଦେଲି, ଦେଖିଦେଲ ଠିକ ଅଛି କି ନାହିଁ। ଇଏ କଣ ଲେଖିଛ ସବୁ? ହେଇପାରିବନି। କଣ ସବୁ ତ ଠିକ ଲେଖିଛି, କଣ ହେଲା କି? ନାମ ବବଲୁ? ହଁ। ବୟସ 45? ହଁ ଏ ବି ତ ଠିକ ଅଛି। ଲିଙ୍ଗ 8 ଇଞ୍ଚ? ହଁ କେବେ ତ ମାପିନି, କିନ୍ତୁ ସେଇ ପାଖାପାଖି ହବ। କେବେ କେବେ ପରିସ୍ଥିତି ହିସାବରେ ଟିକେ ଛୋଟ ବଡ ହେଇଯାଏ, ତ ଠିକ ଅଛି, ସେତିକି ହିଁ ଥାଉ। ଇଏ କଣ? ନାମ ଚୁନି? ହଁ। ବୟସ 45? ଲିଙ୍ଗ ନାହିଁ? ହଁ ଠିକ ଅଛି, ତୁମେ ମୋର ସ୍ତ୍ରୀ। ପର୍ସନାଲି ମୁଁ ତାକୁ ଜାଣିଛି, ପୁରା ବାହାରୁ ଭିତରୁ ପର୍ଯ୍ୟନ୍ତ ସବୁ ଜାଣିଛି। ଆଉ ଗୋଟେ କଥା କୁହ, ଲେଡିଜ ସବୁର ସେଗୁଡା ଥାଏ କି? ନୁହଁ ନା? ତମେ କୁହ, ତମେ ତ ଲେଡିଜ। ନା ତମର କଣ ଅଛି? ବେକାର କଥା ବନ୍ଦ କର। କୁହ ଇଏ କଣ ଲେଖିଛ? ନାମ ଲୁଲୁ, ବୟସ 10 ବର୍ଷ, ଲିଙ୍ଗ ଛୋଟଟା? ହଁ। ଲୁଲୁ ମୋର ପୁଅ 10 ବର୍ଷ ବୟସ। ଆଉ ଛୋଟ ପିଲାଟାରେ ଛୋଟଟା ରହିବ ନା? 10 ବର୍ଷ ପିଲାଟାରେ ନୁନୁ ଭଳିଆ ରହିବ ନା? ଜନ୍ମ କାକୁଡି ଭଳିଆ ହେବାକୁ ଟାଇମ ଲାଗିବ ନା? ତ କୁହ କଣ ଭୁଲ ଲେଖିଛି? ଆରେ ବୁଧୁ ଆସୁଛୁ କି? ଲିଙ୍ଗ ମାନେ ସେକ୍ସ ବିଷୟରେ ଲେଖିବାକୁ କୁହାଯାଇଛି। ଆଚ୍ଛା, ସେକ୍ସ ବିଷୟରେ ଲେଖିବାର ଥିଲା। ସେ କଣ ଲେଖିବି ଆଉ, ଯେବେ ନୂଆ ନୂଆ ବାହାଘର ହେଇଥିଲା ଦିନକୁ 3-4 ଥର ହେଇଯାଉଥିଲା। ଆଉ ଏବେ ବୟସ ଟାଇମ ବି ହଉନି, ଆଉ ଉପରେ ପିଲା ଛୁଆ ବି ହେଇଗଲେଣି। ଏବେ ମୁସ୍କିଲରେ ଦିନରେ ଥରିଏ, କେବେ କେବେ ସପ୍ତାହରେ 2 ଥର ହେଇଯାଉଛି। ହେ ଭଗବାନ, ଓ ଭଳିଆ ଲୋକ ଅଛନ୍ତି ଓଡିଶାରେ। ଓଡ଼ିଆରେ ପଚାରିଲେ 8 ଇଞ୍ଚ, ଇଂଲିଶରେ ପଚାରିଲେ ସେକ୍ସ ଲାଇଫ ଶୁଣ। ଆରେ ବେଟା, ମୋର ତ ଛୋଟବେଳୁ 2 ଇଞ୍ଚ କଟା ଅଛି, ପଚାରିଲ ମୋର ଚଳିବ ତ? ଆରେ ରୁହ ଚାଚା, ଆରେ ମୋ କଥା ତ ସରୁ। ଆରେ ଭଉଣୀ କଣ ପାଇଁ କାଟିବି, ଆଉ କାଟିବି ଯଦି କେତେ କାଟିବି? ପୁରା କାଟାକୁ ପୁରା କାଟିଦେବି ତ ମୁଟିବି କେମିତି? ଆଉ ସ୍ତ୍ରୀ ମୋର ଘରେ ପୁରେଇବଟି? ଦେଖ ଭଉଣୀ, ଟ୍ରେନ ଟିକେ ଯିବା ପାଇଁ ମୁଁ ପୁରା କାଟି ପାରିବିନି, ଆଉ ମୋର ଥାଉ, ମୁଁ ବସରେ ଚାଲିଯିବି। ଆରେ ବୁଧୁ କାଉଲି, ଏଠି ଯୋଉ 8 ଇଞ୍ଚ ଲେଖିଛ ତାକୁ କାଟିକି ପୁରୁଷ କି ସ୍ତ୍ରୀ ଲେଖ, ତମର ସେ ନୂଆ କାଟିବା ଦରକାର ନାହିଁ। ଆଚ୍ଛା, ଏଇଆ ଲେଖିବାକୁ ପଡିବ? ଆଗରୁ କହିବା କଥା ନା ଆଉ, ବେକାରରେ ମୁଁ କଣ ଭାବି ଦେଇଥିଲି। ଆଚ୍ଛା, ତମେ ଅଜା ଭାବିକି ମତେ ସାଙ୍ଗରେ ମଜାକ କରୁଥିଲ ନା?